ଲାଞ୍ଜିଗଡ଼ ତହସିଲ ପକ୍ଷରୁ 24 ଜଣ ଭୂମିହୀନଙ୍କୁ ଆଜି ଗାଁ ଗାଁକୁ ଯାଇ ଘର ପଟ୍ଟା ପ୍ରଦାନ କଲେ ତହସିଲଦାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଆଜି ଶୁକ୍ରବାର ଲାଞ୍ଜିଗଡ଼ ତହସିଲ ପକ୍ଷରୁ ବିଭିନ୍ନ ଗ୍ରାମରେ ଥିବା ଭୂମିହୀନ ପରିବାରକୁ ଘର ଡିହ ପଟ୍ଟା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଲାଞ୍ଜିଗଡ଼ ତହସିଲଦାର ଡକ୍ଟର ବନମାଳୀ ମେହେର ଓ ଅତିରିକ୍ତ ତହସିଲଦାର ସତ୍ୟବ୍ରତ ନାୟକ ଦିନ 10 ଘଣ୍ଟା ସମୟରେ ଯାଇ ଲଙ୍ଗଳବେଡ଼ା ରାଜସ୍ୱ ନିରୀକ୍ଷକ ଚନ୍ଦନ କୁମାର ନାୟକ ସାଙ୍ଗୁ ନେଇ ଲଙ୍ଗଳବେଡ଼ା ରାଜସ୍ୱ ନିରୀକ୍ଷକ ସର୍କଲର ଚମ୍ପାଦେପୁର ପଞ୍ଚାୟତର ଚମ୍ପାଦେପୁର ଓ ଖମନଖୁଣ୍ଟି ଛତ୍ରପୁର ପଞ୍ଚାୟତର ଲେପ୍ଟାଗୁଡ଼ା ମସ୍କାପଦର ଓ ଲଙ୍ଗଳବେଡ଼ା ଆଦି ଗ୍ରାମକୁ ଯାଇ ସେଠାରେ ଥିବା ଭୂମିହୀନ ମାନଙ୍କୁ 4 ଡିସିମିଲ୍ ଲେଖାଏଁ ଘର ଡିହ ପଟ୍ଟା ପ୍ରଦାନ କରିଥିଲେ। ସର୍ବମୋଟ 24 ଗୋଟି ପରିବାରକୁ ଏହି ଘର ପଟ୍ଟା ଆଜି ପ୍ରଦାନ କରାଯାଇଛି। ଫଳରେ ଏହି ଭୂମିହୀନ ପରିବାରମାନେ ନିଜ ସ୍ଥାୟୀ ଠିକଣା ପାଇଁ ଏବଂ ସରକାରଙ୍କ ଦ୍ୱାରା ପଟ୍ଟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ ହୋଇ ଘର ନିର୍ମାଣ କରିପାରିବେ। ଆଗାମୀ ଦିନରେ ଲାଞ୍ଜିଗଡ଼ ତହସିଲ ଅଧୀନରେ ଥିବା ଗରିବ ଭୂମିହୀନ ପରିବାରକୁ ଚିହ୍ନଟ କରି ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇ ଘର ଡିହ ପଟ୍ଟା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମଟି ଲଙ୍ଗଳବେଡ଼ା ରାଜସ୍ୱ ନିରୀକ୍ଷକ ସର୍କଲ ଇଲାକାରେ ଆଜି ଘର ପଟ୍ଟା ବଣ୍ଟନ ହୋଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।